তিনটা সিনেমা আছে, আমি বক্স অফিস ক্লাস করিমি। ডে থ্রি, কর্মা, ভিলেন অ্যান্ড খোকা ভাই। তোমা ভাই কেতে বলে অফিস ক্লাস করেছে। তো ফার্স্ট ডে বহুত লোক মানে রাজা ভাই, ফার্স্ট ডে কিন্তু 37 লাখ মানে 37 লক্ষ কমেছি কর্মা সিনেমাটা। অ্যাকচুয়ালি ঠিক না ভুল মু কইমি। তারপর মোর গোটে ছোট রিকোয়েস্ট, হাম্বল রিকোয়েস্ট, রাজ ভাইকে টিকে সাপোর্ট করুন, ফিল্ম রাজ চ্যানেলটা একটু সাবস্ক্রাইব করুন, পাখরে রুহন্ত। ওকে দর্শক বন্ধু, রিলিজ হয়েছিল 9 তারিখে কর্মা ভিলেন খোকা ভাই। তোমা ভাই ফার্স্ট মু মানে ইয়ে করিমি, বক্স অফিস কালেকশন করিমি ভিলেন সিনেমার। ভিলেন সিনেমার বজেট কিন্তু বহুত হয়েছিল। অ্যাকচুয়ালি বজেট কেতে, বক্স অফিস কালেকশন কেতে, সেটা নিয়ে গোটে বড় বড় ভিডিও পরে নেক্সট করিমি। কিন্তু ভিলেন সিনেমার বজেট বহুত ভালো ছিল। অ্যান্ড ভিলেন সিনেমার দেখি নিয়ে বুঝি পারিবে যে না বহুত খরচা করিবা হয়েছে। কিন্তু অ্যাকচুয়ালি অ্যাপ্রক্স কেতে বক্স অফিস কালেকশন করেছে 3 দিনে, 9 তারিখে, 10 তারিখে, আর আজিকে নেইকি, আজি দর্শক বন্ধু 11 তারিখ, আজ 11 তারিখ। আজি কিন্তু সেমিতিকা ভাবে অফলাইন কিন্তু মু টিকিটকু মু কাউন্ট করিনি, বহুত কম করেছি। অ্যাকচুয়ালি অনলাইন বক্স অফিস মানে অনলাইন টিকিট মু কাউন্টিং করেছি, অফলাইন টিকিট কাউন্টিং সেমিতিকা ভাবে মু করিনি। তো আজিকে নেইকি 3 দিনে কেতিক বক্স অফিস কালেকশন করেছি ভিলেন সিনেমাটা। দেখন্তু ফার্স্ট ডে বক্স অফিস কালেকশন হয়েছিল ভিলেন সিনেমার, মু কোতিনি 10 to 15 লক্ষ। ହଁ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ 15 ଲକ୍ଷ ଭିତରେ ତାର ଗୋଟେ ବକ୍ସ ଅଫିସ୍ କାଶ ଆକ୍ଚୁଆଲି ଆପ୍ରୋକ୍ସ ଥିଲା। ଆଣ୍ଡ ସବୁ କିନ୍ତୁ କର୍ମା ଟାଣି ନେଉଛି, ବୁଝିପାରୁଥିବେ। ଆଣ୍ଡ ନେକ୍ସଟ ସେକେଣ୍ଡ ଡେରେ ମୁଁ କହିଥିଲି କାଲି ଭିଡ଼ିଓ କରିକି କେତେକ ବକ୍ସ ଅଫିସ କଲେକ୍ସନ୍ କଲା। କିନ୍ତୁ ଆଜିକା ଡେଟ୍ରେ ଦର୍ଶକ ବନ୍ଧୁ ବହୁତ ବକ୍ସ ଅଫିସ୍ ଆଜି ବହୁତ ଭଲ ଭିୟର୍ ଜେନେରେଟ୍ ହେଉଛି। ତ ଆଜିକା ଡେଟ୍ରେ ଦର୍ଶକ ବନ୍ଧୁ ଭିଲେନ୍ କିନ୍ତୁ ଆକ୍ଚୁଆଲି 25, ହଁ ଦର୍ଶକ ବନ୍ଧୁ 25 କତୁନୁ 30 ଲକ୍ଷ ଭିତରେ ସେ କିନ୍ତୁ ବକ୍ସ ଅଫିସ କଲେକ୍ସନ୍ ଅଲରେଡ଼ି 3 ଦିନ ଭିତରେ ସେ କିନ୍ତୁ କରିସାରିଛି। ଆକ୍ଚୁଆଲି ସିନେମାଟା ଯଦି ଏମିତି ହେବା ପରେ, ଯଦି ରାଉଣ୍ଡ ଫିଗର ଗୋଟେ ହୁଏ, ଏମିତିକି ହେବା ପରେ ଯଦି ସିନେମାଟା ଯଦି ଭଲ ଧାଇ ଧାଇକି ଯଦି ଆଗେ, ତାହେଲେ କିନ୍ତୁ ଆକ୍ଚୁଆଲି ସିନେମାଟା କିନ୍ତୁ ହିଟ୍ ୟା ସେମେଡ଼ ହେଇପାରିବ ବୁଝିଲେ। ନେକ୍ସଟ ମୁଁ କହିମି ଖୋକା ଭାଇ। ତାଙ୍କ ପାଇଁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ବହୁତ ହି କମ୍ ରିଲିଜ୍ ହେଇଛି, ଦଶହରାରେ 3ଟା ସିନେମା ରିଲିଜ୍ ହେଇଛି। ତା ପାଖାପାଖି ଆପଣ ନିଶ୍ଚୟ ବୁଝିପାରୁଥିବେ, ବହୁତ ହଲ୍ରେ ଭେଟେରିଆନ୍ ଚାଲୁଛି, ସ୍ତ୍ରୀ 2 ଚାଲୁଛି, ତାପରେ ଦେବାର ଚାଲୁଛି। ଆଣ୍ଡ ଆଜି ତ 11 ତାରିଖ, 11 ତାରିଖ, ଆଜି କିନ୍ତୁ ଆହୁରି ସିନେମା ରିଲିଜ୍ ହେଉଛି। ଆଜି ରିଲିଜ୍ ହେଉଛି ଦର୍ଶକ ବନ୍ଧୁ ଜିଗ୍ରା ରିଲିଜ୍ ହେଉଛି, ଆଜି ରିଲିଜ୍ ହେଉଛି ଦର୍ଶକ ବନ୍ଧୁ ମାର୍ଟିନ୍ ରିଲିଜ୍ ହେଉଛି, ଆଜି ରିଲିଜ୍ ହେଉଛି ଦର୍ଶକ ବନ୍ଧୁ ତୁମର କେଉଁ ସିନେମାଟା, ତା ନାଁ ମୋର ମନେ ପଡ଼ୁଛିନି, ଆରେ ତା ନାଁଟା କ'ଣ ରେ ଭାଇ, ନା ଭିକି କହୁବାଲା ଭିଡ଼ିଓ ରିଲିଜ୍ ହେଉଛି। ତ ଏତେ ସିନେମା ସବୁ ରିଲିଜ୍ ହେଉଛି, ତା ପାଖାପାଖି ଯଦି ମୁଁ କହିମି ଖୋକା ଭାଇ, ତମ ପାଇଁ ଟିକେ ଚାପ ରହୁଛି ଦର୍ଶକ ବନ୍ଧୁ, କାହିଁକି ନା ବୁଝିପାରୁଥିବେ ଟିକେ ଭଲ ସିନେମା ଥିଲା, କିନ୍ତୁ ସେମିତିକା ଭାବରେ ସେ ଗୋଟେ ଭଲ ଭିୱରସିପ୍ ଜେନେରେଟ୍ କରିପାରୁଛିନି। ତ ସେଥିପାଇଁ ସିନେମାଟା ସେମିତିକା ବକ୍ସ ଅଫିସ୍ କାଶ ଆକ୍ଚୁଆଲି ଆପ୍ରକ୍ସ କେତେ ତ ମୁଁ କହିପାରିବିନି, ରାଉଣ୍ଡ ଫିଗରଟା ମୁଁ ଆପଣଙ୍କ ଦର୍ଶକ ବନ୍ଧୁ ମୁଁ କହିଦେଉଛି। ଖୋକା ଭାଇ ତମ ପାଇଁ ସିନେମାଟାର ଆକ୍ଚୁଆଲି 10, ହଁ ଦର୍ଶକ 10 କନ୍ଦ୍ରରୁ 15 ଲକ୍ଷ ଭିତରେ ସେ 3 ଦିନର ଆକ୍ଚୁଆଲି ସେ କମାଉଛି। ଏଇଟା ଗୋଟେ ଠିକ୍ଠାକ୍ କଥା, କାହିଁକିନା ସେ ସିନେମାର ବଜେଟ୍ ବି ଏତିକି ଅଧିକ ନାହିଁ। ସେ ଯଦି ଏମିତିକା ଯଦି ଚାଲେ 4-5 ଦିନ, ତାହେଲେ ଆଉ ଟିକେ ଯଦି ଭଲ ଯଦି ତା ଗାଡ଼ିଟି ଯଦି ସ୍ଲୋ ଟିକେ ଫାଷ୍ଟ ହେଇଯାଏ, ତାହେଲେ ଆଇ ଥିଙ୍କ ଆହୁରି ଟିକେ ବେଟର ହେବ, ଆହୁରି ଭଲସେ ବକ୍ସ ଅଫିସ୍ କରିପାରିବ। ଲାଷ୍ଟ ମୁଁ କହିବି କର୍ମା। କର୍ମା ସିନେମାର ମେକର୍ସ ମାନେ କହିଥିଲେ କି କର୍ମା ସିନେମାଟା ଫାଷ୍ଟ ଡେ କମେଇଛି 37 ଲକ୍ଷ 37 ଲକ୍ଷ। ଆକ୍ଚୁଆଲି ଆପଣ ଟିକେ ଭାବନ୍ତୁ ଦର୍ଶକ ବନ୍ଧୁ, ପାଖାପାଖି 40 ଲକ୍ଷ କି 40 ଲକ୍ଷ କି ଗୋଟେ ଦିନ କି କମିପାରିବ ଓଡ଼ିଆ ସିନେମା। ପୁଣି ବହୁତ ସାରା ସିନେମା ଚାଲୁଛି, ସାଉଥ ସିନେମା ଦେବାର ଚାଲୁଛି, ମେଡ଼ିଟେରିଆନ୍ ଚାଲୁଛି, ସ୍ତ୍ରୀ 2 ଚାଲୁଛି, କେବେ ବି ପସିବଲ? ଜଷ୍ଟ ଭାବନ୍ତୁ ମେକର୍ସ ମାନଙ୍କୁ। ମୁଁ କହିମି ଏମିତିକା ଫେକ୍ ନ୍ୟୁଜ୍ କରନ୍ତୁନି। ମୁଁ ଆଜି ଆପଣଙ୍କ ମୁଁ ତ ଆକ୍ଚୁଆଲି ମୁଁ ପ୍ରୁଫ୍ ଦେଇପାରିବିନି ଆକ୍ଚୁଆଲି, କିନ୍ତୁ ଆକ୍ଚୁଆଲି ମୁଁ ଗୋଟେ ରାଉଣ୍ଡ ଫିଗର କମି ଦର୍ଶକ ବନ୍ଧୁ, ଆକ୍ଚୁଆଲି 3 ଦିନରେ କମେଇଛି 40-50 ଲକ୍ଷ, ହଁ ଦର୍ଶକ ବନ୍ଧୁ 50 ଲକ୍ଷ ବି କମିନି, ଆକ୍ଚୁଆଲି 40 ଲକ୍ଷ କରୁଥିଲେ 45 ଲକ୍ଷ ଭିତରେ ସେ କମିଛି 3 ଦିନ ଭିତରେ। ହଁ ଦର୍ଶକ ବନ୍ଧୁ, ଆଜି ତ ହେଉଛି 11 ତାରିଖ, 11 ତାରିଖ, ଆଜି ତ ଆହୁରି ସବୁ ସିନେମା ରିଲିଜ୍ ହେଉଛି, ବୁଝିପାରୁଥିବେ ଜିଗ୍ରା ରିଲିଜ୍ ହେଉଛି, ମାର୍ଟିନ୍ ରିଲିଜ୍ ହେଉଛି, ଭିକି କୌବାଲା ଭିଡ଼ିଓ ରିଲିଜ୍ ହେଉଛି ଆକ୍ଚୁଆଲି, ତାପରେ ଦେବାରା ବି ତ ଅଲରେଡ଼ି ପଡ଼ୁଛି ସିନେମା ହଲ୍ରେ, ସ୍ତ୍ରୀ 2 ଚାଲୁଛି, ଭେଟେରିଆନ୍ ଅଛି। ତ ଏତେକା ସିନେମା ଭିତରେ କର୍ମା କିନ୍ତୁ ବହୁତ ଭଲ ଭାବରେ ଜେନେରେଟ୍ କରୁଛି, ଏଇଟା ବହୁତ ବଡ଼ କଥା। ସୁପରଷ୍ଟାର ଅନୁ ଭାଇଙ୍କର ଏବେ ବି ତା'ର ଗୋଟେ ନାଁ ଅଛି, ସେଇଟା ଏକ୍ସାମ୍ପଲ୍ ବୁଝାଯାଉଛି, ବହୁତ ଭଲ କଥା। କିନ୍ତୁ ଆକ୍ଚୁଆଲି ମୁଁ ଆଉ ଗୋଟେ ଆପଣଙ୍କ କଥା କହିବାକୁ ଚାହୁଁଛି, କର୍ମା ଯଦି ଏମିତିକା ଯଦି ଭଲ ବକ୍ସ ଅଫିସ୍ କଲେକ୍ସନ୍ କରେ, ତାହେଲେ କିନ୍ତୁ ସେ ଡେ ମାନେ ୱିକ୍ରେ ଗୋଟେ ସପ୍ତାହରେ କିନ୍ତୁ ସେ ଆରାମସେ 1 କ୍ରୋଡ଼୍ ରୁପିଜ୍ କମିପାରିବ, 1 କ୍ରୋଡ଼୍ ପ୍ଲସ୍ ହେଇଯିବ, ଏଇଟା ଗୋଟେ ବହୁତ ବଡ଼ ବଡ଼ କଥା। ସେ କିନ୍ତୁ ପାୱାର୍କୁ କିନ୍ତୁ ସେ ଟପର୍ ଦେବାକୁ ଯାଉଛି, ଏଇଟା ଗୋଟେ ବଡ଼ କଥା। ଆକ୍ଚୁଆଲି ହେଇଥିଲା ମୋର ରିଭ୍ୟୁ ଆଣ୍ଡ ବକ୍ସ ଅଫିସ୍ କଲେକ୍ସନ୍। ଖୋକା ଭାଇ ତମ ପାଇଁ
भिलन आउ कर्मा को नहीं आपंकर को ओपिनियन अवश्य कमेंट करके भिडियो लगे लाइक सेयर सब्सक्राइब डिस्क्रिप्शन और फेसबुक इंस्टाग्राम लिंक अच्छे चेकआउट करी।